কেনেটা ଫୋନ୍ କର ତା କଥା କହ ଖାଲି ଟ୍ୟୁସନ ଯିବୁ ଆମ ସାଙ୍ଗରେ ହେଲା ଟ୍ୟୁସନ ମ୍ୟାଡାମ ତତେ ଧରିବେ ହେଲା ଆମ ସ୍କୁଲ ଯିବୁ ଅକ୍ଷୟ ସାର୍ ତତେ ଗୁଡ ପିଲା କହିବେ ଆରେ ଛକ ସ୍କୁଲକୁ ଯିବୁ ଶିଶୁ ମନ୍ଦିର ଯିବୁ ଆମ ସ୍କୁଲ ମିଲ୍ ବି କରେ ଅଣ୍ଡା ଦିଆହଉଛି ଯିବୁ ଖାଇବୁ ମୁଣ୍ଡିକୁ ସ୍କୁଲ ଚିକେନ ଦିଆହଉଛି ଖାଇବୁ ଦିଟା ଆଖି ଫିଟିଗଲାଣି ବାବା ଏପଟେ ଆଖି ଉନ୍ନା ଟିକେ ଆଖି ଉନ୍ନାଇ କଣ ବନ୍ଦ କରିଦଉଛି ଆଖି ତାର କଥା କହ ଚାଲ ହେ ରେ ଆମ ବାବାଟା କହି ରେ ଆମ ବାବାଟା କହି ରେ ଆମ ବାବାଟା କହି ରେ ବାବାଟା କହି ରେ ଏ ବାବାଟା କହି ରେ ଏ ବାବାଟା କହି ରେ ଆବା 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 କିଏ କିରେ ତମ ଶ୍ରୀ ତ ଶୋଇବୁ ମତେ ଯୋଡ଼ି କିତି ଫୁ ଫୁ ପୁ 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 କିଏ କିରେ କାନ୍ଦୁଛୁ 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 ସିଝା ଖାଇବୁ ସିଝା ଖାଇବୁ କି ସିଝା ଖାଇବୁ ସିଝା ଖାଇବୁ କିଲୋ ଉପରକୁ ଅନଉଛି ପଡ଼ିଆଲା ମାଡ଼ି ବସିବ କିଏ କିରେ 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 ହଗି ଦବ ତା ଡ୍ରେସରେ ହେଲା କିଏ କିରେ କିଏ କିରେ କିଏ କିରେ କିଏ କିରେ ତୁ ଏଇଠି ବଜେଇ ଦଉଛୁ ଯୋଉ ନାଡ ନୁହେଁ ନାଡର ବଜେଇ ଦବୁ ତୁ ମାମା କିଏ କିରେ କିଏ କିରେ କିଏ କିରେ କିଏ କିରେ କିଏ କିରେ अरे गाड़ी ये बजने ताको खाए से खाए दो ना सुई पड़ हेई मामा दी मुड़ उड़े लेली ए मामा तो से चालियो टीवी टाटा रिमोट अछि हेलो यही कासेला मामा आछु बापा उड़ा दे जुड़ा